ଦେଖନ୍ତୁ ଆମେ ଆସି ପହଞ୍ଚିଗଲୁ ଅନ୍ୟ ଏକ ପାର୍କରେ ନା କ'ଣ କହୁଛ? ଆଜି ସେ ପାର୍କ ଗଲନି ଛୋଟ ପାର୍କକୁ, ଆଜି ଟିକେ ବଡ଼ ପାର୍କକୁ ଆସିଛନ୍ତି। ମ୍ୟାଡ଼ାମ୍ କହିଲେ ଟିକେ ଯିବା, ଆଜି ସଣ୍ଡେ ଅଛି ଆଉ ଟିକେ ବୁଲି ଆସିବା, ପିଲାମାନେ ତ ଶୋଇପଡ଼ିଛନ୍ତି ନା କ'ଣ? ଦେଖନ୍ତୁ ଆମର ଏ ବ୍ଲଗ୍ଟା କେମିତି ଲାଗୁଛି ଆପଣମାନଙ୍କୁ, ଆପଣ ନିଶ୍ଚୟ ଦେଖିପାରିବେ, କିନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଏବେ ଆମେ ନୂଆ ପାର୍କରେ ପହଞ୍ଚିଗଲୁ, ଟିକେ ବଡ଼ ପାର୍କ ଏଠି ଅଛି ଦେଖନ୍ତୁ। ଆଉ କ'ଣ କହିବ ନା ଖାଲି ମୁଁ କହୁଥିବି, ସାଙ୍ଗମାନଙ୍କୁ କିଛି ଜଣାଅ? କିଛି ଜଣେଇବନି? ଆଉ ସାଙ୍ଗମାନେ ଅପେକ୍ଷା କରିଥିବେ, ଭାଉଜ କ'ଣ କହିବେ କ'ଣ କରିବେ, ଭାଇ ତ କହୁଛନ୍ତି ସବୁବେଳେ। ଦେଖ ଆଉ ତମେ କିଛି କହିବ ନା ଆଉ? ଦେଖନ୍ତୁ ଏ ପଟା ଆସିଲେ ଭଲ ହେବ। ଆଉ ଦେଖନ୍ତୁ ସିନିୟର ଭଲ ହେଇଛି। ଦେଖନ୍ତୁ ଆଉ ଟିକେ ଏକ୍ସରସାଇଜ୍ ହଉ, ଖାଲି ସ୍ଲୋ ଚାଲିଲେ ହେବ, ଟିକେ ଜୋର ହଉ। ହଁ ଏଇ ଚାଲିଲି ମୁଁ, ମ୍ୟାଡ଼ାମ୍ ଟିକେ ଦୌଡ଼େଇବା ଆଜି ପାର୍କରେ। ଦେଖନ୍ତୁ ଓ ମୋର ମଲ୍ଲି ଫୁଲ ଗଜରା, କାହିଁକି ଏମିତି ହଇରାଣ କରୁଛ? ଟିକେ ପଦ ଅଧେ କୁହ। ମଲ୍ଲି ଫୁଲ ଗଜରା ଆରେ ରେ ମଲ୍ଲି ଫୁଲ ଗଜରା ମୁଁ କହିଦେଲି, ସେ ନେଇ ମୁଣ୍ଡରେ ବାନ୍ଧିଦେବେ। ଖାଲି ଅନେଇକି ରହିଛନ୍ତି ମୁଁ କ'ଣ କହିବି। ଏ ଢଗ କହି ଏ ପୁରା ପ୍ରାକ୍ଟିସ୍ ହେଇଗଲାଣି। ଭାଉଜ କ'ଣ କହୁଛନ୍ତି ଶୁଣ। କ'ଣ କହୁଛ? ମଲ୍ଲି ଫୁଲ ଗଜରାକୁ ନେଇକି ମୁଣ୍ଡରେ ବାନ୍ଧିଦେବ, ଖାଲି ଅନେଇକି ରହିଛ ଆଉ। ଆଣିବ କେଉଁଠୁ? ଦେଖନ୍ତୁ ଏଠି ଏକ୍ସରସାଇଜ୍ ଚାଲିଛି, ଆମେ ଆସି ପହଞ୍ଚିଗଲୁ। ଯାହା ହଉ ଏଠି ବି ଏକ୍ସରସାଇଜ୍ କରିବେ ମ୍ୟାଡ଼ାମ୍, ଆସିକି ପହଞ୍ଚନ୍ତି, ଦେଖାଯାଉ କ'ଣ ହେଉଛି। ବୁଲିକି ଆସିଲା ପରେ କରିବ, ଗୋଟିଏ ରାଉଣ୍ଡ ବୁଲିକି ଆସିଲା ପରେ ମ୍ୟାଡ଼ାମ୍ ଏକ୍ସରସାଇଜ୍ କରିବେ ନା କ'ଣ କହୁଛ? ଦେଖନ୍ତୁ ପାର୍କଟା ପୁରା ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପାର୍କ କେତେ ସୁନ୍ଦର ଭାବରେ ହେଇଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଡେଲି ନୂଆ ନୂଆ ଭିଡ଼ିଓ, ମଜା ଭିଡ଼ିଓ ଦେଖନ୍ତୁ। ଆଉ କ'ଣ କହିବ କୁହ? ତାହେଲେ ପ୍ରଶ୍ନ ଉତ୍ତର ଦେବ ନା ଏ ପାର୍କଟାକୁ ଆମେ ପୁରା ଦେଖେଇଦେବା? ଦେଖନ୍ତୁ ହଁ ପଚାରିଲେ ତ ବହୁତ କିଛି ଅଛି, କିନ୍ତୁ ମୁଁ ଭାବୁଛି ପାର୍କକୁ ପୁରା ଦେଖେଇଦେବା। ସାଙ୍ଗମାନେ ଶେଷ ପର୍ଯ୍ୟନ୍ତ ଦେଖି ଦିଅନ୍ତୁ ପାର୍କଟା କେତେ ସୁନ୍ଦର ହୋଇଛି। ଏଠି ବି ଦେଖନ୍ତୁ ଏକ୍ସରସାଇଜ୍ ଚାଲିଛି ପିଲାମାନଙ୍କର। ଏଠି କ'ଣ ଏକ୍ସରସାଇଜ୍ କରୁଛନ୍ତି ଦେଖନ୍ତୁ। ଏକ୍ସରସାଇଜ୍ କଲେ କେତେ ଉପକାର ଆସୁଛି ନା ନାହିଁ? ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ପହଞ୍ଚିଗଲୁ ପାର୍କରେ। ଚାଲିଛନ୍ତି ମ୍ୟାଡ଼ାମ୍, ଏ ମଝିରେ ତ ଚାଲେ ସେ ସେପଟ ପୁରା ଆସିବ। ହଁ ଏ ମଝି ଚାଲେ ପହଞ୍ଚିଗଲେ। ଦେଖନ୍ତୁ ପୁରା ସୁନ୍ଦର ପାର୍କ ଦେଖନ୍ତୁ। ଆଉ ତାହେଲେ ପ୍ରଶ୍ନଟି ଆରମ୍ଭ କରିବା ନା? ପ୍ରଶ୍ନ ଆରମ୍ଭ କରିବ ତ ତମେ କାହିଁ ଏତେ ସମୟ ଇଏ କରୁଛ? ତାହେଲେ ପ୍ରଶ୍ନ ଆରମ୍ଭ କଲୁ। ପ୍ରଥମ ପ୍ରଶ୍ନ ଦେଖନ୍ତୁ, ଆଜି ଗୋଟିଏ ପ୍ରଶ୍ନର ଉତ୍ତର ଦେବେ ମ୍ୟାଡ଼ାମ୍। କହିପାରିବ ତ? ନିଶ୍ଚୟ କହିପାରିବ ନା? ତାହେଲେ ପ୍ରଶ୍ନଟି ପଚାରିବା ଆରମ୍ଭ।